ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ଶ୍ରୀରାମ। କେମିତି ଅଛନ୍ତି? ଭଲରେ ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲ ଅଛି, ଆପଣ ବି ଭଲରେ ଥାନ୍ତୁ। ଆଜି ଆମେ ସମସ୍ତେ ସକାଳୁ ସକାଳୁ ଗାଧେଇ ପାଧେଇ ରେଡି ହେଇ ଆସି ପହଞ୍ଚିଲୁ ଆପାର୍ଟମେଣ୍ଟ। ତାପରେ ଯୁବ ସଂଘ ସମ୍ମିଳନୀ ତରଫରୁ ଆସି ପହଞ୍ଚିଲା ଆମ ପାଖରେ ବସ୍। ଆଉ ତାପରେ ମୁଁ ମୋର ଆରାମସେ ବସରେ ଶୋଇ ଯାଇ ପହଞ୍ଚିଲି ସେ ସ୍କୁଲ ପାଖରେ। ଆଉ ତାପରେ ବସ୍ରୁ ଓହ୍ଲେଇ ଆମେ ଚାଲିଲୁ ସ୍କୁଲ ଭିତରକୁ ଏଣ୍ଟ୍ରି ନେବା ପାଇଁ। ଆଉ ତାପରେ ସ୍କୁଲର ସଦସ୍ୟମାନେ ଆମକୁ ଚନ୍ଦନ ଟିପା ଲଗେଇ ଦେଇ ଆମକୁ ୱେଲକମ୍ କରିସାରିବା ପରେ ଆମେ ଯାଇ ପହଞ୍ଚିଲୁ ନାଁ ରେଜିଷ୍ଟ୍ରେସନ ପାଖରେ। ନିଜର ଠିକଣା ଦେଇ ନାଁ ରେଜିଷ୍ଟ୍ରେସନ କରି ତାପରେ ପଳେଇ ଆସିଲୁ ଖାଇବା ପାଇଁ। ଆଉ ସକାଳ ଟିଫିନ ଖାଇସାରି ଆମେ ନିଜ ନିଜ ଜାଗାରେ ବସି ପଡ଼ିଲୁ। ଆଉ ତାପରେ ଅତିଥିମାନଙ୍କୁ ୱେଲକମ୍ ହେଲା। ଆଉ ତାପରେ ଅତିଥିମାନେ ଆସି ଦୀପ ପ୍ରଜ୍ୱଳନ କଲେ। ଆଉ ତାପରେ ଆର୍ଟିଷ୍ଟ ଭାଇ ଜଣକ ଆମ ଆଖି ଆଗରେ ଲାଇଭ୍ ପେଣ୍ଟିଂ କରି ଆମକୁ ଦେଖେଇଲେ। ତାପରେ ମୁଁ ଟିକେ ବ୍ରେକ୍ ନେଇ ଆସି ପାର୍କ ଆଡ଼େ ବୁଲି ଆସିଲା ବେଳକୁ ଦେଖିଲା ବେଳକୁ ପିଲାମାନେ ଆମର ଛୋଟ ଛୁଆ ହେଇକି ତାଙ୍କର ଖେଳିବାରେ ମସ୍ତି କରିବାରେ ବ୍ୟସ୍ତ। ତାପରେ ଏ ବାବୁ ବି ଛୋଟ ଛୁଆ ହେଇଛନ୍ତି, ଆଉ ତାଙ୍କୁ ଦି ଜଣ ପହିଲବାନ ତାଙ୍କର ଛିଡା ହେଇକି ତାଙ୍କୁ ଝୁଲେଇବାରେ ବ୍ୟସ୍ତ। ଆଉ ସେ ପୁରା ଡରି ଡରି ଝୁଲିବାରେ ବ୍ୟସ୍ତ। ତାପରେ ପାର୍କକୁ ବିଦାୟ ଦେଇ ଆମେ ପୁଣି ଫେରି ଆସିଲୁ ଆମ ଜାଗାକୁ। ତାପରେ ଆସି ଦେଖିଲା ବେଳକୁ ରାଷ୍ଟ୍ରୀୟ ସଙ୍ଗୀତ ଗାନ ହେଲା। ଆଉ ଗାନ ସରିଲା ପରେ ଆମର ପ୍ରୋଗ୍ରାମ ସରିଗଲା। ଆଉ ତାପରେ ଆମେ ବାହାରିଲୁ ଖାଇବା ପାଇଁ। ଆଉ ତାପରେ ଧାଡ଼ିରେ ଲାଇନ୍ ଲାଗି ଠିଆ ହେଇ ଯାଇ ପହଞ୍ଚିଲୁ ଖାଇବା ପାଖରେ। ଆଉ ତାପରେ ଖାଇବା ଧରି ଲଞ୍ଚ କରିସାରି ବାହାରି ଆସିଲୁ ପତାକା। ଆଉ ଆମକୁ ଗୋଟେ ବହି ବି ମିଳିଲା ଗିଫ୍ଟରେ। ଆଉ ତାପରେ ଆମେ ବସ୍ରେ ଫେରିଲୁ ରୁମ୍କୁ। ଆଉ ବସ୍ରେ ମଜାମସ୍ତି କରି ଆସି ପହଞ୍ଚିଲୁ ରୁମ୍ରେ। ରହିଲି ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ସବସ୍କ୍ରାଇବ୍ କରି ଯିବେ। ଟାଟା ବାଏ ବାଏ, ଦେଖା ହବ ନେକ୍ସଟ ବ୍ଲଗ୍ରେ।